ବୋଉ ବୋଉ ତୁମ ହୃଦୟର ଶୀତଳ ଝରଣା, ତୋତେ ଭୁଲିବିନି କେବେ ହୋଇ ବାଟ ବଣା। ତୋ ମମତା ମଧୁତୋର ସ୍ନେହ ଶରଧା, ଆମ ପାଇଁ ବୋଉ ତୁହି ପୃଥିବୀ ବସୁଧା। ତୋ ପଣତ ଛାଇ ଆମ ବୈକୁଣ୍ଠ ସମାନ, ତୋ କୋଳ ଝୁଲଣା ଆମ ସରଗ ସମାନ। ପାଳିଛୁ ଦୁଃଖରେ ବକ୍ଷୁ ଅମୃତ ପିଆଇ, ତୋ ସେବା ଯତନ ଆଶୀର୍ବାଦେ ଆମ ପାଇଁ। ତୋ ହାତ ରୋଷେଇ ଶ୍ରଦ୍ଧା ଯତନେ ପରସି, ଆମ ଶରୀରରେ ଦେଉ ବଳ ସାହସ ବରସି। ତୋ ପାଖରେ ନଥାଏ ତ ଅନ୍ତର ପାନ୍ତର, ସମସ୍ତକୁ ସମଦୃଷ୍ଟି ଦେଖୁ ନାହିଁ ପଟାନ୍ତର। ଚାକିରିରୁ ଯେବେ ଆମେ ଯାଉ ଆମ ଘର, ଆନନ୍ଦ ଉଲ୍ଲାସ ମନ ଉଚ୍ଛନ୍ନ ତୋହର। କେତେ ଯତନରେ ରୋଷେଇ କରି ନାନା ଜାତି, ଖାଇବାକୁ ଦେଇ ମନେ ପାଉ ଆତ୍ମତୃପ୍ତି। ତୋ କଷ୍ଟ ଯନ୍ତ୍ରଣା ତୁହି ଆମକୁ ନ ଜଣାଉ, ଆମ ଦୁଃଖ କଷ୍ଟ କଥା ସବୁ ବୁଝୁଥାଉ। ଆମ ପାଦେ କଣ୍ଟା ଟିକେ ଫୁଟିଗଲେ କେବେ, ତୋ ଛାତି ଭିତରେ କ୍ଷତ ଲାଗୁଥାଏ ତୋତେ। ଆମେ ଫୋନ କରିବାରେ ଗଲେ ଡେରି ହୋଇ, ତୋ ମନ ଭିତରେ କେତେ ଆଶଙ୍କା ଜନ୍ମଇ। ମାନ ଅଭିମାନ ମନୁ ସବୁ ପୋଛି ଦେଇ, ସାଙ୍ଗେ ସାଙ୍ଗେ ଫୋନ କରୁ କଥା ହେବା ପାଇଁ। ତୋ ପରି ଜନନୀ ଆମେ ଦେଖି ନାହୁଁ କାହିଁ, ଆମର ସାମାନ୍ୟ କଷ୍ଟ 100 ଗୁଣ ଲାଗୋଇ। କେତେ ଦୁଃଖ କଷ୍ଟ ଆମେ ଦେଇଛୁ ତୋ ମନେ, ଅଭିମାନୀ ଜନନୀ ତୁ ରଖିନୁ ତ ମନେ। ଜୀବନ ମରୁରେ ବୋଉ ତୁ ଶୀତଳ ଝରଣା, ସାନ୍ତ୍ୱନା ଆଶ୍ୱାସନାରେ ଅନ୍ତିମ ଠିକଣା। ବିନତି କରୁଛି ବୋଉ ତୋର ପାଦ ତଳେ, ଅଧମ ସନ୍ତାନକୁ କ୍ଷମା କରିଦେବୁ ହେଳେ। ପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ଆମ ବାପା ବୋଉଙ୍କୁ ସେ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।